ଏବେ କୋଉ ଘରେ ରହୁଛନ୍ତି? ଏଇ ଚାଳ ଘରେ ମାଟି କୁଡ଼ିଆରେ ଅଛୁ। ସରକାର ସ୍ୱାମୀ ପରିତକ୍ତା ବିଧବା ଲୋକମାନଙ୍କୁ ଇନ୍ଦିରା ଆବାସ ବିଜୁ ପକ୍କା ଘର ଦେଉଛନ୍ତି, ଆପଣଙ୍କୁ ମିଳିନି? ନାଇଁ ସାର୍ ମିଳିନି। କାହିଁକି? ଏ ଅଭିଯୋଗ କରାଯାଉଛି ସେଇ କେଉଁଠି ଅଟକି ଯାଉଛି ଆଉ ଆସୁନି ଆଉ କହୁଛିନି ହବ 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 ହୋଇପାରୁନି। ଆପଣଙ୍କର ପୋଲିସ ସେବାରେ ନାଁ ଅଛି? ହଁ ଅଛି। ଆଚ୍ଛା, ଯଦି ଆପଣଙ୍କୁ ମିଳୁନାହିଁ ତାହେଲେ କେଉଁ ଲୋକମାନଙ୍କୁ ମିଳୁଛି? ଯାହାର କୋଠାଗାରୀ ଭଲ ମନ୍ଦ ଅଛି ତାଙ୍କୁ ମିଳୁଛି ଆଉ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ଝାଟି ମାଟି ଓ କଚ୍ଚା ଘରେ ବାସ କରୁଥିବା ଗରିବ ତଥା ସ୍ୱାମୀ ପରିତକ୍ତା ବିଧବା ଅସହାୟ ମହିଳାମାନଙ୍କୁ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ଯୋଗାଇ ଦେଉଛନ୍ତି। କିନ୍ତୁ କଟକ ଜିଲ୍ଲା ସାଲେପୁର ବ୍ଲକ ନର୍ଦ୍ଦା ଗ୍ରାମ ପଞ୍ଚାୟତର ନାନପୁର ଗ୍ରାମର ଗରିବ ବିଧବା ସ୍ୱାମୀ ପରିତକ୍ତା ମହିଳା ଭାରତୀ ମଲ୍ଲିକ, ପିତା ଶିବରାମ ମଲ୍ଲିକ ବୟସ 40 ଏବଂ ଏହିପରି ଅନ୍ୟ 8 ଜଣ ଏହି ଇନ୍ଦିରା ଆବାସ ଯୋଜନା ବା IAY ବା ବିଜୁ ପକ୍କା ଘର ଯୋଜନା ବା BPGY ଯୋଜନାରୁ ବଞ୍ଚିତ। ସେମାନଙ୍କର ନାମ ପୋଲିସ ସଭାରେ ଗୃହୀତ ହୋଇ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ବେନିୟମ ଭାବେ ଏମାନଙ୍କୁ ଅଣଦେଖା କରାଯାଇ ଅନ୍ୟମାନଙ୍କୁ ଏହି ଇନ୍ଦିରା ଆବାସ ଘର ବା ବିଜୁ ପକ୍କା ଘର ଯୋଗାଇ ଦିଆଯାଇଅଛି। ବାହାହେଇଥିଲି ବୋଦାମ ଦେଇ ବାରିଗଳେରେ ଆଉ ସେଠି ମୁଁ ଚଳେଇ ନପାରିବାରୁ ଆସିକି ଏଠି ଅଛି। ଚଳେଇ ଦେଇପାରିଲେନି ଆଉ ସ୍ୱାମୀ ମରିଗଲେ, ପିଲା ଛୁଆ ନାହାନ୍ତି, ଆସିକି ବାପ ଘରେ ଅଛି ଆଉ କମ ଧନ୍ଦା କରି ଖାଉଛି ଆଉ। କେବେଠାରୁ ବାପା ଘରେ ଅଛନ୍ତି? ମୁଁ 2008ରୁ ଆସିକି ବାପା ଘରେ ଅଛି। ଗରିବ ଲୋକମାନଙ୍କ ମନରେ ଖଣ୍ଡେ ପକ୍କା ଘର ପାଇବାର ଆଶା ଅନେକ ଥାଏ, କିନ୍ତୁ କଟକ ଜିଲ୍ଲା ସାଲେପୁର ବ୍ଲକ ନର୍ଦ୍ଦା ଗ୍ରାମ ପଞ୍ଚାୟତରେ ଏହି ଇନ୍ଦିରା ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ବାଟମାରଣା ହୋଇଅଛି। କେଉଁମାନଙ୍କର ତାଲିକା ନାଁରେ ହେଉଛି? ଯେଉଁମାନଙ୍କର ମାନେ ଯିଏ ସବୁ ନବା ଦବା କଲା ତାଙ୍କର ହେଉଛି, ଆମ ସାଧାରଣ ଲୋକଙ୍କର ହେଉନି। ଆମ କଥା ଶୁଣୁଛି କିଏ ମୁଖ୍ୟ କଥା? ଆପଣ ଏଇ ନର୍ଦ୍ଦା ପଞ୍ଚାୟତରେ କେତେ ଥର ମାନେ ଆବେଦନ କରିଛନ୍ତି? ମୁଁ ବହୁତ ଥର ଆବେଦନ କରିଛି ଆମର ପଞ୍ଚାୟତରେ। ଆମର ରେଜୁଲେସନ୍ ଗ୍ରାମସଭାରେ ଆମର ମୋ ନାଁ ବି ରେଜୁଲେସନ୍ ହୋଇଯାଇଛି, କିନ୍ତୁ ହେଉନି। ତୁରନ୍ତ ଖଣ୍ଡେ ଇନ୍ଦିରା ଆବାସ ଯୋଜନା ବା ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଆମର କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ତାଙ୍କର ଲ୍ୟାଣ୍ଡ ଫୋନ୍ ନମ୍ବର 06712508100 ଫୋନ୍ କରି ଚାପ ପ୍ରୟୋଗ କରନ୍ତୁ। ମୁଁ ଅଶୋକ କୁମାର ସାମଲ, ନର୍ଦ୍ଦା ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ, କଟକ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହାର ପାଇଁ।